ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ବେଳ ଦେଖଣା ସମୟ ହେଇଛି 5ଟା ହେଲାଣି। ତ ଭିଡ଼ିଓ ଏଣେ ଅପଲୋଡ଼ କରି ଜଷ୍ଟ ଆଇନି, ତ ଦେଖିପାରୁଥିବେ ମନ୍ଦିର ପାଖର। ତ ଭିଡ଼ିଓ ପବ୍ଲିକ କରିକି ଯିବା ଆଉ, ତ ମାନେ ପଳେଇ ଆଇଛି। ତ ଯିବା ଟିକେ, ତ ବିଲ ଆଡ଼ୁ ହେଇକି ତ ପଡ଼ିଆ ପାଖକୁ ଯିବା। ଆପଣ ଦେଖାଉଛି କେଉଁଠି ଯାଉଛି କ'ଣ କରୁଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯିବା ଆଉ, ଛଡ଼ା ଉଠି ଆଇଛନି, ମେଘ କିନ୍ତୁ ନାହିଁ ନା। ସବୁ ଲୋକ ଯେତିକି ଚାଷୀ ସବୁ କିଛି ଆଗର ମେଘ ଖୁଚନି। ଯିବୁ ପାଇସାନା ଖେଳିତେ ଯିବୁ, ତ ଏଇଖଣା ମାନେ ଯେତିକି ଚାଷୀ କିଛି ସବୁ ସବୁ ଲୋକ ଆମେ ବି ଏଇଖଣା ଗୋଟେ ଜିନିଷ ଖୋଜୁଛେ, ସେଟା ହେଲା ମେଘ। ତ ମେଘର ଦେଖା ଦର୍ଶନ ନାହିଁ, ସବୁ ମେଘ ଖୁଚନି ଯେତିକି ଚାଷୀ, ମେଘ ନାହିଁ। ସବୁ ଲୋକ ମନ ଦେଖ, ଯେତିକି ମାନେ ହଳ କରିଥିଲେ ଦେଖିଦେ ପ୍ରତି ବ୍ଲକରେ, ଆମର ବି ହଳ ହେଇଗଲା, ତ ଧାନ ବୁଣା ହେଇଛି। ତ ମେଘ ମାନେ କ'ଣ କରିବା, ସବୁ ନଷ୍ଟ। ସେଥିପାଇଁ ବି ମେଘ ଫେଘ କିଛି ନାହିଁ, କିନ୍ତୁ ସେପାଖରେ ଆଉ ସବୁ ମେଘ, କିନ୍ତୁ ଆମ ଏରିଆରେ ମେଘ ନାହିଁ, କ'ଣ କରିବା। ତ ଫ୍ରେଣ୍ଡସ୍, ତୁମେ ଏବେ ଚାଲିଲି ବିଲ ଆଡ଼ିକି, ତୁମେ ଭୁଲ ବାଟରେ ପଳାଇନି ରାସ୍ତାରେ, ମାନେ ବିଲରେ ଚାଲିଛି କିନ୍ତୁ ଗୋଟେ ଭୁଲ ବାଟରେ ପଳାଇନି, ରାସ୍ତାଟା ଚେଞ୍ଜ କରିବା ଟିକେ, ମାନେ ଟିକେ ଇଏ କରେ ଟିକେ, ତାର ଠିକ୍ ହେଇଛି। ଚାଲୁ ବିଲ ଆଡ଼ିକି, ଆପଣ ଦେଖାଉଛି ପଛ କ୍ୟାମେରା କରିକି, ଗୋଟେ ସେପାଖରେ ଅଛି ଆମର ଧାନ ପଡ଼ିଆ, ସେଠି ଦେଖ ଗଛ ଉଠିଗଲାଣି, ଆଉ କିଛି ଜାଗା ଦେଖାଉଛି। ତ ବିଲର ଠୁପେ ଠୁପେ ପାଣି ଦେଖନ୍ତୁ, ତ ଏଇ ଜାଗାଟା ଆମର ଟିକେ ଖାଲ ଅଛି, ତ ତେଣୁକରି ଏଇ ଜାଗାରେ ଟିକେ ଟିକେ ପାଣି ଅଛି ନା, ବିଲ ସାରା ପାଣି ନାହିଁ। ବିଲ ସାରା ଦେଖିପାରୁଛି ଶୁଖିଲା ବିଲ ପଡ଼ିଛି, ତ ଆଉ ଦେଖିପାରୁଛି ଏ ପାଖ ବିଲରେ ଏଇ ଠୁପେ ଠୁପେ, ଇଏ ଆଉ କ'ଣ ଦେଖିପାରୁଛି ଗଛ ଅବସ୍ଥା ସବୁ ହେଲାଣି। ଏମିତି ସବୁ ଗଛ ଫଛ ଅବସ୍ଥା, ଆଉ ଯେତିକି ଚାଷ ମାନେ ଯେତିକି ଚାଷୀ ସମସ୍ତଙ୍କର ଅବସ୍ଥା ଅବସ୍ଥା ଏମିତିକା, ଯେତେବେଳେ ଆମ ବିଲଟା ଦେଖିପାରୁଛି ଗଛ ଗୁଡ଼ା କେରଣ ହେଇଛି। ଗୋଟେ କଲ୍ ଆଉଛି, ତ ଗୋଟେ କଲ୍ ଆସିଲା, ଗୋଟା ଗୋଟେ ଦେଇକି କଥା ହେଲି। ତ ମାନେ ସବୁ ଯେତିକି ଚାଷୀ ତାଙ୍କ ସମସ୍ତ ଅବସ୍ଥା ପୁରା ଖରାପ ଦେଖିପାରୁଛି, ଏଠି ବି ତାଙ୍କର ସବୁ କେମିତି, ଆମର ଗଛ ଗୁଡ଼ା ସବୁ ନାଲିଆ ପଡ଼ିଲାଣି। ହବ ମୁଁ ଚାଲିଛି ବିଲ ଆଡ଼ିକି, ବିଲ ଆଡ଼ୁ ଇଆଡ଼ୁ ହେଇକି ଦେଖିବା ଜାମକୁଳି ଗଛରେ ଅଛି ନା ନାହିଁ। ତ ଆମର ଗୋଟେ ଗଛ ଅଛି, ସେଇ ଗଛର ଲେଟ୍ରେ ଜାମକୁଳି ଧରେ, ଦେଖିବା ସେ ଗଛରେ ଜାମକୁଳି ଅଛି କି ନାହିଁ। ସେଠି ଦେଖନ୍ତୁ ଜଣଙ୍କ ବିଲ ମଝିର ବି ଲୋକ ଯିବା ଆସିବା କରିକି ତାଙ୍କ ଗଛ ଗଛ ମାରିଦେଇଛନି, ଆମର ହେଡ଼ର ଆଇଲେ। ମୁଁ କାହିଁଙ୍କର ଅନିଷ୍ଟ କରେନି, କାହିଁଙ୍କର କିଛି କ୍ଷତି ବି କରେନି, କରେ ସିନା ମୋର କିଛି କ୍ଷତି ହେବ। ଚାଲିଛି ଦେଖିବା, କ'ଣ ଦେଖୁଛି ବଡ଼ ବାଡ଼ି ଆଡ଼େ ଆସିକି ପହଞ୍ଚିଲେଣି, ଗୋଟେ କଲ୍ ଫେରେ ମା କଲେଣି, କହି ଗୋଟେ କଲ୍ଟା ଉଠେଇ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଛେ ତମର ଆଉ ଗୋଟେ ଜାଗାରେ ଏଇଠି ବୁଣା ହେଲା, ତ ଏଇ ଜାଗାରେ ବୁଣା ହେଲା ଆମର, ତ ବାଡ଼ିଟା ଆସିକି ପହଞ୍ଚିଲେଣି। ଗଛ ଉପରେ ଗୋଟା ଖାଲି ଦେଖିପାରୁଛେ କେମିତି ହେଇଛି, ଗଛ ଉପରେ କିଛି ନାହିଁ, ତ ସେ ଗଛର ଚାଳ ପାଚିକି ଖସିଛି, ଯାଇକି ଆପଣ ଗଛ ପାଖରେ ଦେଖାଉଛି, ସେ ପାଖରେ ଯିବାନି ଏଇପଟରେ ଯିବା, ଜଙ୍ଗିଲିଆ ରଙ୍ଗ ହେଇଛି ନା, ଡର ବି ନାଗୁଛି ସାପ ହାପ ଥିବେ, କ'ଣ କରିବା। ପାଖରେ ଧାନ ବୁଣା ହେଇଛି କିନ୍ତୁ ଏପାଖରେ ଘାସ, ଦେଖିପାରୁଛେ ପାଖର କେତେ ଖାଲି ତାଳ ଫାଳ ପଡ଼ିଛି, ଏଠି ବି କିଏ ତାଳ ମାନେ ସାଉଣ୍ଡକି ରଖିଛି, ଏଇ ଗଛରେ ପଡ଼ିଛି ତାଳ। ସେମିତି ଆହୁରି କେତେ ଗଛ ଏଇ ଗଛରେ ପଡ଼ିଥିବ, କାରଣ ଏ ଗଛର କଟା ହେଇଲାନି ଆହୁରି କିଛି ଥିଲା, ତ ସେ ଗଛର ସେଇ ଗଛଟାର ସେଇ ଗଛଟା ସେଠି ଅଛି, ତ ଆହୁରି ଆଉ କିଛି ଗଛରେ ନାହିଁ ବୋଧେ, କାରଣ ଆଉ କିଛି ଗଛରେ ଧରେନି, ଏଇ କାଁ ଫାଁ ଧରେ ଆଉ। ଜାମକୁଳି ଗଛର ଅଛି ନା, ଜାମକୁଳି ମେନ୍ କାମଟା, ଜାମକୁଳି ଗଛରେ ଜାମକୁଳି ସନ୍ଧ୍ୟା ରାତି ଆସିଛି, ତ ଦେଖିପାରୁଥିବେ ଏଠି ଗଡ଼ିଆର ବି ପାଣି ନାହିଁ, ଢେର କମ୍ ପାଣି, ମାତ୍ର ମାଛ ଗଡ଼ିଥିଲେ ଏଇ ଜାଗାର ପାଣି ଥିଲା, ଏଇ ଜାଗାର ପାଣି ଥିଲା, ସେ ପାଣି କମିଗଲାଣି। ଜାମକୁଳି ଗଛର ଜାମକୁଳି ନାହିଁ,
ଲେଟ୍ରେ ଧରି ମୋତେ ନା ଖେଇ ଖସି ପଡ଼ିଛି, କିଏ ତାଙ୍କର ଆସି ଖାଇଦେଇଛନି କି ଖାଇଛନି ତାଙ୍କର କିଛି ଦେଖିଛୁ ଆଣ ନାହିଁ, ସବୁ ଆସି ଖାଇଛନି କି କ'ଣ। ଜାମୁକୋଳିରେ ଗଛରେ ଜାମୁକୋଳି ନାହିଁ, ଆରେ ଯେଉଁଥିପାଇଁ ତ ନାହିଁ, ହେଉଛି କ'ଣ କରିବା ଯିବା ଆଉ। ସେ ଦେଖିବାର ତ ଜାଗାଟା କାରଣ ଜଙ୍ଗିଲିଆ ଜଙ୍ଗିଲିଆ ପୁରା ହେଇଛି ଜାଗାଟା, ଯିବା ଆଉ। ଏ ଜାଗା ମୁଁ ତ ସବୁବେଳେ ଆସେନି, ଏମିତିକା କାଁ ପାଇଁ ଏମିତିକା ଆସେ। ବ୍ଲକରେ ଶୁଭିଛି ର ଶୁଭି ଜାଣିନି, କିନ୍ତୁ ଗୋଟେ ଶୁଭିଲା ଇଆ ବା ଶୁଭିଲା, କିନ୍ତୁ ଜାଣିନି ମେଘ ଟୁକୁଟୁକୁରେ ପକେଇଲାଣି, ଚାଲିଲେ ଘର ପାଖକୁ କି ଆବାଜ ଏରୁ ଶୁଭିଲା କହନି ପୁରା କେରା ମାଛ। ସାପ ଯେମିତି ମାନେ ଫଣା ଫଣା ଖୋଲେ ଯେଉଁଥିରେ ଆବାଜ ଗୋଟେ କରନ୍ତି ବଡ଼ ବଡ଼ ସାପ, ସେମିତିଆ ପୁରା ଡିଷ୍ଟ ଆବାଜ ପୁରା ସ ପୁରା ଏଇ କିଆ କିଆ ଉଦାହରଣ ଅଛି ଏଇଠି, ତ ଏଇଆଡ଼ୁ ଆବାଜଟା ଶୁଭିଲା ତ କି ଆବାଜ କିଏ ଜାଣିଛି। ଯିବା ଟିକେ ଆଉ ଆହୁରି ଏଇନା ଅନ୍ତପୁର ଚାଲୁ, ତ ମୁଁ ଏବେ ଡେଲି ବ୍ଲଗିଂ କରିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ, ତ ଦେଖନ୍ତୁ ତ କୁଆଡ଼େ ଯାଇ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ବି ସୁବିଧା ବେଶୀ ସେମିତିଆ ନାହିଁ, ଖାଲି ମୋର 18 ବର୍ଷଟା ପାରିଯାଉ, ତା'ପରେ 18 ବର୍ଷ ପାରିଗଲା ପରେ ତ ବର୍ଷେ 6 ମାସ ପରେ, ତ ତା'ପରେ ଭଲ ଭଲ ରଙ୍ଗ ବ୍ଲଗ୍ ଆପଣ ଦେଖିତେ ପାଇବେ ଆଉ। ଅଠର ବର୍ଷ ହେଇନି ବୋଲି ନା ଗାଡ଼ି ବି ଚଲାଇତେ ଟିକେ ଭୟ ଲାଗୁଛି, ତ ଏମିତିକା ପାଖ ଆଖ ଏମିତି ଆମ ପଳଉଛି, ତ ପାଖରେ କେହି ଥିଲେ ଆଉ ଜଣେ ପଛରେ ବସିଥିଲେ ପଳଉଛି, ତ ଦୂର ବାଟ ବି ଏମିତିକି ଯାଉନି ମୁଁ, ଦୂର ବାଟ ମାନେ ଦେଖ ଆମ ଘର ପାଖରୁ 10 କିଲୋମିଟର ହେଲା ମାର୍କେଟଟା, ମେନ୍ ମେନ୍ ମାର୍କେଟଟା, ତ ଆମ ମେନ୍ ମାର୍କେଟ ଆମର ଯେ ମାର୍କେଟ ସବୁକିଛି ମିଳେ, ତ 80% ଜିନିଷ ଜାଗାରେ ମିଳେ, ସେ ଜାଗାର କିଛି ଟେନସନ୍ ନାହିଁ, ଆଉ ଯେ ଜାଗାରେ ସବୁକିଛି ଜିନିଷ ମିଳେ ନା ଆମ ଘର ପାଖରୁ ଏଇଠି 10 କିଲୋମିଟର ହେବ, ସେ ଜାଗାକୁ ଯାଇତେ ଭୟ ଲାଗୁଛି କାରଣ ସେଠି ପୋଲିସ ଫୁଲିସ ଅଧିକାଂଶ ସମୟରେ ରୁହନ୍ତି, ତ ଆମର ଯେଉଁ ପାଖ ମାର୍କେଟ ସେଠି ଟିକେ ଟେନସନ୍ ନାହିଁ, ସେଠି ଏମିତିକା ସବୁ ମାନେ ପୂଜା ପର୍ବପର୍ବାଣୀ ଲ ଏତେ ସବୁ ରୁହନ୍ତି, ଦୁର୍ଗା ପୂଜା କାଳୀ ପୂଜା ସମୟର ସେ ପହଞ୍ଚିଲେଣି ଆମ ବିଲ ଫେରେ ଯେଉଁଠି ଯାଏ ଯେଉଁଠି ବାହାରିକି ଯାଇଥିଲି, ତ ଯିବା ଆଣ ଅନ୍ତପୁର ଆଉ। ପଳାଇଲେଣି ରାସ୍ତା ପାଖରେ, ରାସ୍ତା ପାଖରେ ପହଞ୍ଚିଲେଣି, ଏଠି ଦେଖିବାର ଛୁଆଗୁଡ଼ା ସବୁ ଖେଳୁଛନ୍ତି, ଖେଳୁଛନ୍ତି କ'ଣ ମାନେ ଖେଳିବା ପାଇଁ ଆସୁଛନ୍ତି ଆଉ। ଆ ହାତ ଫେରେ କି ହେଲା, ଜ୍ୱର ହେଇଛି, ଯିବା ଘର ପାଖକୁ କରିବି ଦେଖିବାର କେତେ ବଣିଛନି, କିନ୍ତୁ ମେଘର ନାଁ ଦର୍ଶନ ନାହିଁ ଆଉ, ସବୁ ଲୋକ ହଇରାଣ ଆଉ, ତ ଆଉ ବହୁତ ଆଡ଼ିକି ଯାଇଛି ମେଘ ଫେଘ ସଫା ଘର ହେଉଛି, ତ ଆମ ଆଡ଼େ ନାହିଁ। ଆଉ ଏଦିନ ପରେ ଆମେ ଯାହା ବାଡ଼ି ଆଡ଼େ ବୁଲି ବୁଲି ଆଇକି ପଳାଇନି, ଯିବା ଘର ପାଖକୁ ଯିବା, ଏଠି ସବୁ ଗଛ ପତ୍ର ସବୁ କେମିତି ଲଗା ହେଇଛି, କାକୁଡ଼ି ଗଛରେ କାକୁଡ଼ି ହେଲାଣି ବି, ତ ଗୋଟେ ଠାକୁର ଦିଆ ହେଲା ନା କ'ଣ ମୁଁ ଶୁଣିଥିନି, ଆଉ ଗୋଟେ ଦେଖିବାର ଛୋଟିଆ ଛୋଟିଆ ଦେଖିବାର କାକୁଡ଼ି, ଗୋଟେ ପଇସା ଗଛ ଲଗା ହେଇଛି, ଏଠି ଗୋଟେ ପପିଆ ଗଛ ଲଗା ହେଇଛି, ପାଖରେ ଫୁଲ ଅଛି, ଶୁଣୁ ଏଠି କିସ କରୁଛୁ, ଏ କିସ କରିବ ଡାଙ୍ଗ ଭାଙ୍ଗି, ବେ ସେ ଜଙ୍ଗଲ ଭିତରେ ପଶୁଛ କାଁ, ପଳେଇ ଆସ ଭାଇ, ସାପ ହାପ ଥିବେ ପଳେଇ ଆସ ଭାଇ, ପଳେଇ ଆସ ଭାଇ, ପଳେଇ ଆସ ଭାଇ, ନଉଟି ପଡ଼ିଲାଣି ଏଇଠି, ପଳେଇ ଆସ ଭାଇ, ସାପ ହାପ ଥିବେ ଭାଇ।
ମୁଁ ଘରକୁ ସାଇକେଲ ନେଇ ପଳାଇ ଆସିଛି, କାରଣ ସମୟ ହେଲାଣି 5:52 ହେଲାଣି। ତ ଯିବା ଅନ୍ତପୁର ଟିକେ, ଧରିନା ଯେଉଁ ଦେଇଥିଲି ଡ୍ରେସ୍ ସେଇଟା ନେଇକି ଆସିମି, ସେଇଟା କାଟି ଦେଇଛନି, ଖାଲି ମୁଁ ଯିବି ନେଇକି ଆସିମି। ଚାଲୁ ଆଉ ସାଇକେଲ ନେଇକି ଚାଲିଛି, ସେଗୁଡ଼ା ଆମ ଘର ପାଖ 2 କିଲୋମିଟର ପାଖାପାଖି ହବ। ସାଇକେଲଟା ଟିକେ ହାର୍ଡ଼ ପାମ୍ପ କରିଦେଇଛି ଏଇଖଣା, ତ ଏ ଯେଉଁ ଏଇଟା ପଙ୍ଖାଟା ବଣ୍ଠା ହେଇଛି, ପଙ୍ଖାଟା ଖାଲି ଡିଆଁ ମାରୁଛି ଆଉ ବନ୍ଧ ହେଉଥିଲେ ପଳାଇଲେ ଯିବ ଆଉ। ଚାଲିଛି କୁଲର ପାଖରେ ପହଞ୍ଚିଲାଣି, ଆପଣମାନେ ଦେଖାଉଛି କୁଲ ପାଖର। ତ ଏଇ ମନ୍ଦିରଟା ଏବେ ନୂଆ ହେଇଛି, ମନ୍ଦିର କେବେଠୁ ହେଲାଣି କିନ୍ତୁ ପ୍ରତିଷ୍ଠା ହେଇଛି ଆଉ। ଚାଲ ଦେଖିପାରୁଛ ସେଠି ଦେଖିପାରୁଛେ ଯେଉଁ ତୁମେ ମାନେ ମୋତେ ଯେମିତି ଦେଖାଉ ସେଟା ସେଠି ସେମିତି ଆପଣମାନେ ଦେଖା ହେବ। ଅନ୍ତପୁର ପହଞ୍ଚାଇଲି, ପହଞ୍ଚାଇଲି ଦୋକାନ ସଫେଇବା ବେଳକୁ ଦେଖିବା ଟିକେ ଟିକେ ହାଲକା ସନ୍ଧ୍ୟା ହେଲାଣି, ବେଶୀ ନାହିଁ ହାଲକା ହେଲାଣି। କପଡ଼ା ନେଇକି ଚାଲିଛି ଆଉ, ଏ ପଛରୁ ଗୋଟେ ଥଣ୍ଡା ପିଇକି ଆଇନି, ଖିଆ ହେଇନି। ଫ୍ରେଣ୍ଡସ୍ ତ ଘର ପାଖ ଇଏ ପଛରେ ପହଞ୍ଚିନି, ପଛ ଆମ ଘର 6 ମିନିଟର ବାକି ଅଛି, ସନ୍ଧ୍ୟାର ହେଲାଣି ଆଉ। ଜଣେ ଏଠି କଲ୍ କଲେ ଟିକେ କଥା ହେଉଛିନି, ଚାଲିଛି ଆଉ। ତ ଫ୍ରେଣ୍ଡସ୍ ଦେଶଙ୍କର ଆସି ପହଞ୍ଚିବନି ଆଉ ଘର ପାଖର, ସାଇକେଲଟା ହାର୍ଡ଼ ପାମ୍ପ ଅଛି ବୋଲି ଦେଖିପାରୁଛେ, ଚୁଡ଼ି ଫୁଡ଼ି କର ଝମଝମ ହେଉଛି, ହେଲେ ଠଣ୍ଡ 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 ଆବାଜ। ତ ମନ୍ଦିର ପାଖରେ ଆସି ପହଞ୍ଚିଗଲି, ଆଳସମୟରେ ଆସି ପହଞ୍ଚି ପରେ ଆଉ ଗୋଟେ ଛୁଆ ଆଇଲା, ଆଜି କାଇଁ ଛୁଆ ନାହାନ୍ତି, ପ୍ରତି ଦିନ ଢେର ଛୁଆ ହୁଅନ୍ତି। ପୂଜା ହେଲା ପରେ ଭୋଗ ହେଲା, ଶୋଇଲା ପରେ ସବୁ ଆଇଲେ, ତ ଭୋଗ ଭୋଗ ଖାଇକି ଯିବେ ଆଉ। ସବୁ ଆସନ୍ତି ବେଣୁ ସବୁ, ଏ ମାଗୁ ଗଣେଶ ପୂଜା ହେଉଛି, ମିଟିଂ କରିଲେ ବୋଧେ କହୁଛନ୍ତି, ସେଇଥିପାଇଁ ଟିକେ ଲେଟ୍ ହେଲା ତାଙ୍କର ସବୁ ଗଣେଶ ପୂଜା ମିଟିଂ ସବୁ କରିକି ଯାଇଛନ୍ତି, ନହେଲେ ସବୁବେଳେ ଆସନ୍ତି। ତ ଭିଡ଼ିଓ ବନ୍ଦ କରିକି ଘଣ୍ଟା ବଜେଇଲେ, ଘଣ୍ଟା ବଜେଇକି ତାପରେ ଠାକୁର ଜୁହାର ହେଇକି ଆଳତି ନେଇକି ଯିବା ଏବେ ଆଉ। ତ ଫ୍ରେଣ୍ଡସ୍ ମନ୍ଦିର ଭିତରୁ ପଳାଇଲେ, ଚାଲିଲେ ଏବେ ଘର ପାଖକୁ ଆଉ। ସନ୍ଧ୍ୟାବେଳେ ଆଳତି ସମୟରେ ଆସିକି ପହଞ୍ଚିନି, ଆଳତି ହେଲା ତ ଘଣ୍ଟା ବଜେଇଲି, ଘଣ୍ଟା ବଜେଇକି ତାପରେ ଠାକୁରଙ୍କ ଜୁହାର ହେଲି, ଭୋଗ ଆମର ଆଳତି ନେଲି, ଭୋଗ ବି ଖାଇନି ଖାଇଲି, ତ ଖାଇକି ଚାଲିଲି। ପୁରା ଅନ୍ଧାର ଦେଖିପାରୁଥିବେ ହେଲାଣି, ମୋବାଇଲ ଲାଇଟର ଯାହା ଇଏ ହେଉଛି ଆଉ। ତା ଗୋଟେ ଲାଇଟ୍ ଗୋଟେ ଅର୍ଡ଼ର କରିମି କରୁନି, ପଇସା ପତ୍ର ହେଉନି କରୁନି ମୁଁ, କିନ୍ତୁ ବଢ଼ିଆ ଲାଇଟ୍ ଗୋଟେ ଦେଖିଦେ, ଛୋଟିଆ ଲାଇଟ୍ ଗୁଡ଼ା କେବେ ଆସୁଛି, ବିଲ ମଝି ରଖିଥାଉଛି ଚିଆଳ ନା କିଏ ହୁଡ଼ ହୁଡ଼ ହଇ ଜଳୁ ଦେଖିପାରୁଥିବେ, ଏବେ ବି ଦେଖିପାରୁଛି ଦେଖାହଉଛି ବିଲ ମଧ୍ୟ କାରଣ ଜଳୁଛି। ପହଞ୍ଚିଲେ ଗେଟ୍ଟା ଖୋଲିକି ଯିବା ଆଉ, ତ ସାଇକେଲ ଭିତରକୁ ନେଲେ ଏବେ ଟିକେ ଗେଟ୍ଟା ଦେବା, ଗେଟ୍ ଦେଇକି ପଳେଇବା। ଅନ୍ଧାର ଗୋଟେ ବନ୍ଦ କରିଦେବା, ଘର ପାଖରେ ତ ପହଞ୍ଚିଲେଣି। ଘର ପାଖରେ ଆସି ପହଞ୍ଚିବନି, କଲେଜ ପ୍ୟାଣ୍ଟଟା ତାପରେ ସାର୍ଟଟା ଦେଖିପାରୁଛେ କେ କଲର୍ର, ଯାଉ କଳା କଲର୍ ପ୍ୟାଣ୍ଟ
ସ୍କାଏ ବ୍ଲୁର ସାର୍ଟଟା ଆଉ ଏଟା ନ ଧୁଆ ଯାଏ ପିନ୍ଧି ହେବନି, କାରଣ ସେ ଗାର ଖଟା ଦେଖିବାର ସେ ଦେଇଛନ୍ତି ସବୁ ଏଇ ଗୁଡ଼ାକୁ, ଫେର୍ ନ ଧୁଏ ନା ପିନ୍ଧିବା କର। କଲେଜ ପ୍ୟାଣ୍ଟ ଆଖିବାର ପିନ୍ଧିକି ଟ୍ରାଏଲ୍ କରିଥିନି ହେଉଛି କି ନ ହେଉଛି, ତ ପ୍ୟାଣ୍ଟ ପୁରା ପରଫେକ୍ଟ ହେଉଛି, ଖାଲି ସାର୍ଟଟା ପିନ୍ଧିକି ଦେଖିବା ଆଉ। ଜାମାଟା ପିନ୍ଧିକି ଚେକ୍ କରିଦେଇଛି, ଜାମାଟା ବି ହେଉଛି, ଖାଲି ଭିତରେ ଟିକେ ବ୍ୟଞ୍ଜନ ପିନ୍ଧିଛି ବୋଲି ଟିକେ ଅଲଗା ଲାଗୁଛି, ତ ଜାମାଟା ବି ଠିକ୍ ହେଉଛି। ଖୋଲିଦେବା, କିନ୍ତୁ ଚେକ୍ କଲିନି, ଆକୁ ଧୁଆ ହେବ, ଧୁଆ ହେଲା ପରେ ପିନ୍ଧିକି ଯିମି। 12 ତାରିଖ ଅଛି ପରୀକ୍ଷା, ତ ଏଇଖଣା ବଢ଼ିଆ ପୁରା ଏକ ହେଲା। ଆଜି କେତେ ତାରିଖ? ଆଜି 9, ଏତେ ରହିଲା ବଢ଼ିଆ। ରଖୁଛି ତ ଫ୍ରେଣ୍ଡସ୍, ତ ଆଜିଆ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ମତାମତ ଜଣାଏ। ତ ଆଜି ପାଇଁ ଏତିକି, କାଲି ଦେଖାବା ନୂତନ ବ୍ଲଗ୍ରେ। ଏତିକି ସମୟ ରହୁଛି, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।